ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome to my Kuni fresh vlog. ତ ଆପଣମାନେ ଥମ୍ବନେଲରେ ଦେଖିଥିବେ, ମୁଁ ଲେଖିଛି "ପାରିକୁଦ ପିଲା କମେଣ୍ଟ କର, ଏଇଟା କୋଉ ଜାଗା" ବୋଲି। ଆପଣ ଯଦି ପାରିକୁଦରୁ ବିଲଙ୍ଗସ୍ କରୁଥିବେ, ଆରାମସେ କମେଣ୍ଟ କରିପାରିବେ ଏଇଟା କୋଉ ଜାଗା। ଜଲ୍ଦି ଜଲ୍ଦି ବିଳମ୍ବ ନ କରିକି କମେଣ୍ଟ କରିଦିଅନ୍ତୁ। ରିସେଣ୍ଟଲି ଆମର ଦ୍ୱିତୀୟ ବାଲିଯାତ୍ରା ମାନେ ପଣାଯାତ୍ରା ସରିଛି। ପ୍ରତିବର୍ଷ ପଣାଯାତ୍ରା ଦେଖିବାକୁ ବହୁତ ଲୋକ ଦୂର ଦୂରାନ୍ତରରୁ ଆସନ୍ତି, ଯେମିତି ହେଲା ସାତପଡ଼ା, ବ୍ରହ୍ମଗିରି, ପୁରୀ, ଭୁବନେଶ୍ୱର। ପର୍ସନାଲି ସେମାନଙ୍କର ବହୁତ ସାରା କମେଣ୍ଟ ଆସିଛି କି ବ୍ରିଜ ନ ହେବା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଲୁ। ରାତ୍ର ସମୟରେ ଡଙ୍ଗାରେ ଯିବା ଆସିବା କରିବାରେ ବହୁତ ଅସୁବିଧା ହେଉଥିଲା। ବ୍ରିଜ ଥିଲେ ଏମିତି କିଛି ହେଇନଥାନ୍ତା। ଆମେ ଯେତେବେଳେ ଛୋଟ ଛୋଟ ପିଲା ଥିଲୁ, ସେତେବେଳୁ ଶୁଣି ଶୁଣି ଆସୁଛୁ ଯେ ସାତପଡ଼ାରୁ ଜହ୍ନିକୁଦା ଯାଏଁ ଭଲ ବ୍ରିଜ ହେବ। 2026ରେ ଆମେ ପାଦ ଥାପିଲେଣି ସତ, କିନ୍ତୁ ବ୍ରିଜ ହେବାର ସ୍ୱପ୍ନ ସ୍ୱପ୍ନରେ ରହିଗଲାଣି। ମୁଁ ତ ଏଇ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି କି ସମସ୍ତେ ମିଶିକି ଯଦି ପ୍ରଚେଷ୍ଟା କରିବା, ତାହେଲେ ସୁନ୍ଦର ବ୍ରିଜଟିଏ ହବ। ମୋ ନିଜର ଅନୁଭୂତି ହେଉଛି କି 2 ମାସ ତଳେ ମୁଁ ଯେହେତୁ ପୁରୀରେ ଟିକେ କାମ ଥିଲା ଯାଇଥିଲି, ଆସିଲା ବେଳକୁ ରାତି 9ଟା ହେଇଯାଇଥିଲା। ଡଙ୍ଗାର କିଛି ସୁବିଧା ନଥିଲା, ଘରକୁ ଆସିବାକୁ ବହୁତ କଷ୍ଟ ହେଇଥିଲା। ଜଣେ ଡଙ୍ଗାବାଲା ଭାଇଙ୍କୁ ରିକ୍ୱେଷ୍ଟ କରିକି କହିଥିଲୁ, ଆପଣ ଯେତିକି ଟଙ୍କା ନେବେ ନେବେ, ଆମକୁ ଟିକେ ଛାଡ଼ିଦେବେ ଆରପଟେ। ତ ସିଏ କ'ଣ ଆମ କଥା ରକ୍ଷା କରିକି ଆସିଥିଲେ। ଆମ ଓଡ଼ିଶାରେ ଯେତିକ ଦଳ ଅଛନ୍ତି, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ ପ୍ରଚେଷ୍ଟା କରିକି ଆମ ପାରିକୁଦରୁ ସାତପଡ଼ା ଯାଇ ଗୋଟେ ଭଲ ବ୍ରିଜଟେ କରିଦିଅନ୍ତୁ, ଯାହା ଯୋଗୁଁ ଆମେ ଖୁସି ହେବୁ, ତା ସହିତ ଆମେ ଉପକୃତ ମଧ୍ୟ ହେବୁ। ଆପଣମାନେ ଟିକେ ଭାବନ୍ତୁ ନା, ଯେତେବେଳେ ଆମର ଜରୁରୀ କାମ ଥାଏ, ଆମକୁ ଆରପଟକୁ ଯିବାକୁ ହୁଏ, କିନ୍ତୁ ସେତେବେଳେ ଝଡ଼ ତୋଫାନ ଆସିଥାଏ। ସେତେବେଳେ ଡଙ୍ଗାରେ ଗଲାବେଳେ ଏତେ ଡର ଲାଗିଥାଏ, ତାହାକୁ ଯେତେ ବର୍ଣ୍ଣନା କଲେ ବି ସରିବନି। Bye bye.